ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ପଠାନ୍ତୁ। ଲୋ ହରିବୋଲ, ଲୋ ହରିବୋଲ, ଲୋ ହରିବୋଲ, କ'ଣ ଲୋ କ'ଣ ହେଇଛି ଲୋ, କ'ଣ ହେଇଛି? ଆଲୋ ଇଏ କ'ଣ ଫୋନ୍ ମୋ ନାତିଟା ଖାଲି ଖାଉନେଇ ପିଉନେଇ ଆଗୁଛି କହୁଛି ଫୋନ୍ କିଣିମି। ଆଲୋ ଫୋନ୍ କିଣିବ ତା ବାପାକୁ କହିଥିଲା, ସେ ଆଉ କିଣି ପାରୁନି। ହେଇ ଗୋଟେ ପଇସା ଆଣିଛି କିଣିବ ବୋଲି ସେ ଟୋକାଟା କ'ଣ ରଖେଇ ଦେଉଛି ଲୋ। ଆଲୋ ହଁ ପାଲୋ, ଆଲୋ ଫୋନ୍ରେ ଏଇ ଶୁଆ ପା ପାଠ ପଢ଼ୁଛନ୍ତି। ତାପରେ ଆଉ କ'ଣ ସେ ପା ଖାଲି ଫୋନ୍ରେ ଖାଲି ଟୋକା ଟୋକଳି ଗପୁଛନ୍ତି ଲୋ। ସିଏ ତାକୁ ଭଲ ପାଉଛି, ଇଏ ତାକୁ ଭଲ ପାଉଛି, ଲଭ୍ କରୁଛନ୍ତି, ତାଙ୍କ ଭିତରେ ବାହା ଚାଲୁ। ଫୋନ୍ରେ କି ବାହାଘର ହବ ଲୋ? ଆଲୋ ସବୁ ତ ଫୋନ୍ରେ ବାହାଘର ହେଉଛି ଆଉ। ଇଏ ତାକୁ କଥା କହୁଛି, ସିଏ ତାକୁ ଦେଖୁଛି, ଇଏ ତାକୁ ଦେଖୁଛି, ସେ ତାଙ୍କର ଭଲ ପାଉଛନ୍ତି ଲୋ। ଆଉ କ'ଣ କେହି କ'ଣ ବାହାଘର କରୁଛନ୍ତି କିନ୍ତୁ ସେ ନିଜେ ଭଲ ଟୋକା ଟୋକଳି ବାହା ହେଇଯାଉଛନ୍ତି, ଚାକିରି କରୁଛନ୍ତି, ସେଇଠି ବୁଲୁଛନ୍ତି, ସେ କଥା ହେଉଛନ୍ତି, ଦେଖୁଛନ୍ତି, ସେ ତାଙ୍କ ଭିତରେ ବାହା ହେଇଯାଉଛନ୍ତି ଭାତ। ସିଏ ତାକୁ ଭଲ ପାଉଛି, ଇଏ ତାକୁ ଭଲ ପାଉଛି ଲୋ। ଆଉ ଇଏ ବା ଫୋନ୍ରେ ସବୁ ହେଇଯାଉଛି ଲୋ। ଆଲୋ କି ଫୋନ୍ ଲୋ, ଫୋନ୍ରେ କେମିତି କଥା ହେଉଛନ୍ତି? ଆଲୋ ହଁ ପାଲୋ, ସେ ଫୋନ୍ରେ ଏମିତି ସିଷ୍ଟମ୍ ହେଇଛି, ସିଏ ତାକୁ ଦେଖୁଛି, ତାକୁ ଦେଖୁଛି, କଥାବାର୍ତ୍ତା ହେଇକି ବାହା ହେଉଛନ୍ତି ଲୋ। ଆଗ କାଳ କ'ଣ ଆଉ ଅଛି କି ଲୋ? ଛି ଆଉ କି ଯୁଗ ହେଲା ଲୋ।